ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଅଞ୍ଚଳରୁ ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଳଙ୍ଗା ଥାନା ବାୟାବର ଗ୍ରାମ ନୂଆଗୋପାଳପୁର ପଡ଼ାର ଜଣେ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନାବାଳିକାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି, କିନ୍ତୁ ଏବେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଖବର ଅନୁଯାୟୀ, ତାଙ୍କ ଶରୀରର 70% ପୋଡ଼ିଯାଇଛି। ତାହେଲେ ଜାଣିବା ଆସନ୍ତୁ, ଘଟଣାଟି ଘଟିଲା କିପରି? ଝିଅଟି ବହି ଦେବା ପାଇଁ ନିଜ ସାଙ୍ଗ ଘରକୁ ଯାଇଥିଲା। ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଅପହରଣ କରି ତେରହଳ ନିକଟସ୍ଥ ଭାର୍ଗବୀ ନଦୀବନ୍ଧ ତଳେ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ମାରି ଦେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ତାଙ୍କ ଝିଅ ଦୁର୍ବୃତ୍ତମାନଙ୍କ କବଳରୁ ଖସି ଆସି ତେରହଳ ଗାଁ ମୁଣ୍ଡରେ ଥିବା ଦୁଃଖୀଶ୍ୟାମ ସେନାପତିଙ୍କ ଘର ପାଖରେ ପହଞ୍ଚିଥିଲେ। ତେରହଳରେ ପହଞ୍ଚିବା ବେଳକୁ ସେ ପିନ୍ଧିଥିବା ଦୁଃଖୀଶ୍ୟାମ ତାଠାରୁ ଘର ଠିକଣା ବୁଝି ପରିବାରକୁ ଖବର ଦେଇଥିଲେ। ଖବର ଶୁଣି କିଛି ଗ୍ରାମବାସୀ ଓ ଘରେ ଲୋକ ପହଞ୍ଚିବା ପରେ ସ୍ଥାନୀୟ ବଳଙ୍ଗା ପୁଲିସକୁ ଖବର ଦେଇଥିଲେ। ନାବାଳିକାକୁ ପ୍ରଥମେ ପିପିଲି ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ତିନି ଦୁର୍ବୃତ୍ତଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏତଲାରେ ସେ ନିବେଦନ କରିଛନ୍ତି। ଏହି ଘଟଣାଟି ସକାଳ 8ଟା ପାଖାପାଖି ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲା। ପୀଡ଼ିତା ହାତ ଯୋଡ଼ି କହିଲା, "ମୋତେ ବଞ୍ଚାଇ ଦିଅ ଓ ତଣ୍ଟି ଶୁଖିଯାଉଛି, ପାଣି ଟିକେ ଦିଅ।" ସେତେବେଳକୁ ଝିଅଟିର ଜଳନ୍ତା ଚମଡ଼ା ଛିଣ୍ଡି ତଳେ ପଡ଼ୁଥିଲା। ଦେହରେ କପଡ଼ା ନଥିଲା। ତେବେ ସେ ଦୁର୍ବୃତ୍ତଙ୍କୁ ଚିହ୍ନି ନଥିବା କହିଥିଲା। ଖବର ପାଇ ପ୍ରଥମେ ପୁରୀ ଏସ୍ପି ପିନାକ ମିଶ୍ର ଓ ଅତିରିକ୍ତ ଏସ୍ପି ସଚିନ ପଟେଲ ପ୍ରମୁଖ ଘଟଣାରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ପୋଲିସ ପୀଡ଼ିତାର ପରିବାର ସମେତ ତାଙ୍କ ସାଙ୍ଗସାଥୀମାନଙ୍କୁ ଥାନାରେ ପଚରାଉଚରା ଆରମ୍ଭ କରିଛି। ରାସ୍ତା ପାଖରେ ଥିବା କିଛି ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଛି। ସନ୍ଧ୍ୟାରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅଦ୍ୟାବଧି କାହାକୁ ଅଟକ ରଖାଯାଇନି ବେଳେ ପଚରାଉଚରା ଚାଲିଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ବଳଙ୍ଗା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟର ଆବଶ୍ୟକତା ପଡ଼ିନାହିଁ, ମାତ୍ର ତାଙ୍କୁ ଅକ୍ସିଜେନ୍ ସପୋର୍ଟ ରଖାଯାଇଛି। ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ତତ୍ତ୍ୱାବଧାନରେ 14 ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରୁଛନ୍ତି। ସରକାରଙ୍କ ତରଫରୁ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମ୍ପୃକ୍ତ ଅପରାଧୀଙ୍କୁ ଯେଉଁଠି ଥିଲେ ବି ଖୋଜି ଧରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କହିଛନ୍ତି ଯେ ସମସ୍ତ ଅପରାଧୀଙ୍କୁ ଖୋଜି ବାହାର କରିବୁ, କଠୋରରୁ କଠୋରତମ ଦଣ୍ଡ ପ୍ରଦାନ କରାଯିବ ତାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଟିମ୍ ଅପରେସନ୍ ମୋଡ଼ରେ ଅଛି। ଯଥାସମ୍ଭବ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସେପଟେ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ କରିବା ଘଟଣାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିବା ସହ ଏଥିରେ ସେ ଗଭୀର ମର୍ମାହତ ବୋଲି କହିଛନ୍ତି। ନବୀନ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରିଛନ୍ତି ଯେ ଦିବାଲୋକରେ ନାବାଳିକାଙ୍କୁ ହତ୍ୟା କରିବାକୁ ଏହି ପ୍ରୟାସ କରାଯାଇଥିଲା। ଗୋପାଳପୁରରେ ଘଟିଥିବା ଭୟଙ୍କର ଘଟଣାର ଗୋଟିଏ ମାସ ପରେ ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ନ୍ୟାୟ ପାଇଁ ସମସ୍ତଙ୍କ ନେହୁରା ହେବା ପରେ ଆତ୍ମାହୁତି ଦେଲେ। ଏହାର ମାତ୍ର ସପ୍ତାହକ ମଧ୍ୟରେ ଆଜି ବଳଙ୍ଗାରେ ଏପରି ଘଟଣା ଘଟିଛି। ମହିଳାଙ୍କ ବିରୋଧରେ ଏପରି ଅକଳ୍ପନୀୟ ଘଟଣା ଏବେ ପ୍ରାୟ ପ୍ରତିଦିନ ସାରା ଓଡ଼ିଶାରେ ଘଟୁଛି। ଏଗୁଡ଼ିକ ହିଂସାର ଗୋଟିଏ ଗୋଟିଏ ଘଟଣା ନୁହେଁ। ଲଗାତାର ଏପରି ଘଟଣା ଘଟିବା ଶାସନ ବ୍ୟବସ୍ଥାରେ ଏକ ବ୍ୟବସ୍ଥାଗତ ବିଫଳତାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ସେପଟେ ତାତିଲେ ବିକ୍ଷୋଭକାରୀ। ଏମ୍ସ ପରିସରରେ 163 ଲାଗୁ। ଦିନ ତମାମ ବିରୋଧୀଙ୍କ ନାରାବାଜି ଓ ହଟ୍ଟଗୋଳରେ ହୁଲସ୍ତୁଲ ପରେ ଏମ୍ସ ପରିସରରେ ବିଏନ୍ଏସ୍ର ଦଫା 163 ଜାରି ହୋଇଛି। ଏମ୍ସ ପରିସରକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ପୀଡ଼ିତା ଜୀବନ ସହିତ ଲଢ଼େଇ କରୁଥିବା ସମୟରେ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନଥିବାରୁ ଅଭିଯୋଗ କରି ବିରୋଧୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଜେଡି, କଂଗ୍ରେସ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବର୍ନ ସେଣ୍ଟର ସାମ୍ନାରେ ଧାରଣା ଦିଆଯାଇଛି। ଏମ୍ସରେ ଭର୍ତ୍ତି କରାଯିବା ପରଠାରୁ ସେଠାରେ ରାଜନୀତି ଜୋର ଧରିଛି। ପରସ୍ପରକୁ ଆକ୍ଷେପ କରିଛନ୍ତି ବିଜେଡି ଓ ବିଜେପି। 10ରୁ ଅଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଦିନ ତମାମ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ଭିଡ଼ ଏମ୍ସ ପରିସରରେ ଦେଖିବାକୁ ମିଳିଛି। ଆରୋପ ପ୍ରତ୍ୟାରୋପରେ ଦିନ ବିତିଥିବା ସମୟରେ ରାତି ବଢ଼ିବା ପରେ ଜୋର ହଲ୍ଲା ହୋଇଛି। ଏମ୍ସ ବର୍ନ ୱାର୍ଡ ସମ୍ମୁଖରେ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ 163 ଧାରା ଜାରି ରଖିଛି। ଆଜି ରାତିରେ ଯୁବ କଂଗ୍ରେସ, ବିଜେଡି ଓ ନବନିର୍ମାଣ କୃଷକ ସଂଗଠନର କର୍ମୀ ଧାରଣାରେ ବସି ରହିଥିଲେ। ବିକ୍ଷୋଭକାରୀମାନେ ବିଜେପି ସରକାରର ଅପାରଗପଣିଆ ଯୋଗୁଁ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି, ଅପରାଧ ବୃଦ୍ଧି ଘଟୁଛି ବୋଲି ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହି ସମୟରେ ବିଜେପି ଯୁବ ଯୁବ କର୍ମକର୍ତ୍ତା ପହଞ୍ଚିବା ପରେ ଏମ୍ସ ପରିସରରେ ସରଗରମ ହୋଇ ଉଠିଥିଲା। ଉଭୟଙ୍କ ପରସ୍ପରକୁ ଆକ୍ଷେପ କରିଥିଲେ। ବିଜେପି କର୍ମୀ ବିଜେଡି ସରକାର ସମୟରେ ଘଟିଥିବା ନାରୀ ନିର୍ଯାତନା ସମ୍ପର୍କରେ ନାରାବାଜି ନାରାବାଜି କରିଥିଲେ। ବର୍ଷ ବି ହୋହଲ୍ଲା ଚାଲୁ ରହିଥିଲା। ବିଜେଡି ନେତା ପ୍ରଦୀପ ମାଝୀ, ଉମାକାନ୍ତ ସାମନ୍ତରାୟ, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଧାରଣା ଦେଇଥିଲେ। ପୁଲିସ କର୍ମଚାରୀ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ସ୍ଥିତି ଅଣାୟତ୍ତ ହେବାରୁ ପୁଲିସ 15 ଜଣ ବିଜେଡି କର୍ମୀଙ୍କୁ ଉଠାଇ ଦେଇଥିଲେ।